ମୁଇଁ ତତେ ଚନା ଝୁଲ୍ଲା ବୋଲେ ମୁଇଁ ତତେ ଝୁରୁଛେ କେନ୍ ଅଛୁ? ତୋ ଲାଗି ମୁଇଁ ଶୁଖୁଆ ପୁଡ଼ା ବି ନି ଖାଇବାର ଖାଲି ମୁଇଁ ପାତଲଘଣ୍ଟା ଝୋଲ୍ ଆର୍ ବାସି ଭାତ ଖାଉଛେ କେନ୍ ଅଛୁ ଜଲ୍ଦି ଟିକେ ଆ ମତେ ମାଂସ ତୁନ ଟିକେ ଭଲ୍ ଲାଗ୍ଲାନ। ମାଇକ୍ ଟିକେ ଦେ ତୋର ଇଆଡ଼େ ଟୁକେଲ୍ ମୁଇଁ ତତେ କାଗଜ ଚିଲ୍ଲା ବୋଲେ ଭଲ୍ ପାଏସି ଯେନ୍ ବି ଅଛୁ ଜଲ୍ଦି ଆ ମୁଇଁ ଖାଲି ମାଂସ ତୁନ ଟିକେ ମତେ ମନ୍ ଲାଗୁଛି କହିଦିଅ ଟିକେ ଜଲ୍ଦି। ମୁଇଁ ତାନୁ ଚିଙ୍ଗିରି ଝୋଲ୍ ଖାଇଥିନି ଯେ ଏବ୍ ତକ୍ ବି ମନେ ପଡ଼ୁଛେ ତାଲି ନି ଭୁଲି ପାର୍ବା। ସବୁବେଲେ କମେଡ଼ି ଭିଡ଼ିଓ ଦେଖ୍ବାର୍ ଲାଗି ସବସ୍କ୍ରାଇବ୍ କର ଖାଣ୍ଟି ସମ୍ବଲପୁରୀ କମେଡ଼ି ଚ୍ୟାନେଲ୍କେ ଆର୍ ଟିକେ ପୂଜାରୀ ହେଇକରି ଟିକେ ଘଣ୍ଟି ଟିକେ ବଜେଇ ଦିଅ ସମକର୍ନୁ ଗଦା ଗଦା କମେଡ଼ି ପହେଲା ଦେଖ୍ବାର୍ ଲାଗି ଆରୁ ଲାତ୍ ମାରି ମାରି